ସନ୍ଧ୍ୟା ମୁଁ ଖାଉଛ କଣ ଖାଉଛ କୁହ କହୁନା ଆରେ କହୁନା କଣ ଖାଉଛ କୁହ। ଇଏ ଯୋଉ ବଗରା ମାନେ ଅଗଳା ଭାତ ହଁ ଅଗଳା ସେଇଥିରେ ମରିଛି ହଁ ଏଇଟା ଭାତ ହଁ ଇଏ ହଉଛି ଆଳୁ ଟମାଟର ମାନେ ଚଟଣି ହଁ ମାନେ ବଗରା ହେଇଛି। ହଁ ଇଏ ହଉଛି କୋବି ହଁ ଫୁଲକୋବି ଭଜା ହଁ ଇଏ ହଉଛି ବାସି ଖଟା। କାଲି ଗୋଟେ ଭୋଜି ହେଇଥିଲା ତ ଖଟା ମିଳୁଥିଲା ସେଇଠି ଥିଲା ତା ମାଇଁ ଦେଇଦେଇଛି ଆଉ। ତାପରେ ଇଏ ହଉଛି ସଜନା ଶାଗ ଭଜା। ସଜନା ଶାଗ ଭଜା। ହଁ ଇଏ ହଉଛି ନୁଣି ଶୁଖୁଆ ହେଲା ଟିକେ ଖାଇକିନି ଦେଖ ମାନେ ଇଏ ହଉଛି କି ଟେଷ୍ଟ ନୁଣି ଶୁଖୁଆ ତା ସହିତ ଇଏ ପିଆଜ ଅଛି କଞ୍ଚା ଲଙ୍କା ଅଛି ଫ୍ରି ଆଉ ବସ୍ ଇଏ ହଉଛି ପାଣି ବୋତଲ ହେଲା ଇଏ ହଉଛି ଲୁଣ ଲଙ୍କା ଲୁଣ ଲଙ୍କା ଖାଇବାଟା ଭଲ ଲାଗୁଛି ପୁରା ଜମୁଛି। ତୁ ନିଜେ ଭାବୁନା ତମେ ଓଡ଼ିଆ ମାନେ ଓଡ଼ିଆ ଖିଆ ଆଉ ଚାଷୀ ଖିଆ ମାନେ ଓଡ଼ିଆର ପଖାଳ ହଉଛି ଭାତ ଦୁଃଖ ମାନେ ଦୁଃଖର ସଂଖାଳି ସିଏ।